ಯಾವತ್ತು ಕೂಡ ಸಂಬಲ್ಪುರಿ ಬ್ಲಾಗ್ ದಾಸ್ ಕ್ರಿಯೇಷನ್ ಆರು ಗುಂಟೆ ನೂವ ಅಪುರ ಪುರಿ ಫ್ರೆಶ್ ಬ್ಲಾಗ್ ಕೆ ಬಜಲಾನೋ ಆಟ ಅವ ಆಮೆ ಹದೆ ನೈ ಬಾರ ಬಾರ ತಲಿ ಸಭ ಇಗಲುನೋ ರೆಡಿ ಅವ ಏಹದೆ ಜಿಮಾ ଗାଁକେ ତ ନୂଆ ପୁରୁଣା ଯେନ୍ମାନେ ବି ଜୁଡ଼ିଛନ୍ ସେମାନଙ୍କୁ ବହୁତ ସାରା ସ୍ୱାଗତ ଆଉ ନୂଆଖାଇ ଲାଗି ବହୁତ ସାରା ଅଭିନନ୍ଦନ ନୂଆ ନେଇ ଖାଇବାର ତାହେଲେ ହେଥିର୍ଲାଗି ନୂଆଖାଇ ଜୁହାର ନାଇଁ କର୍ବା ତ ଚାଲୁନ୍ ଷ୍ଟାର୍ଟ କର୍ମା ଆଜିର ନୂଆଖାଇ ବ୍ଲଗିଂ ମୋତେ ଚଲାବାର ଅଛେ ଗାଡ଼ି ତ ରୋଡ଼ରେ ମୁଇଁ କେତେ ସୁଟ୍ କରିପାରମି ମୁଇଁ ନାଇଁ ଜାନି ଆଜି ଚଲାମି କାକା ଘରର ନେକ୍ସନ୍ ଗାଡ଼ି ମୁଇଁ ଆଉ ବାବୁ ଚଲାବେ ଆମର ଗାଡ଼ି ତ ଦୁଇ ଗାଡ଼ିରେ ମିଶିକରି ଆମେ ଯିମୁ ଆଉ ଫେର୍ ବ୍ୟାକ୍ କର୍ମୁ ବରଗଡ଼ ତ ସବୁ ଯଦି ବତେଇଦେଲି ତ ଦେଖ୍ବେ କାଣା ବ୍ଲଗ୍ କଣ୍ଟିନ୍ୟୁ କରୁନ୍ ଆଜିର ସକାଳୁ 4 ବଜେରୁ ଉଠିକିରି ମାଆ ଆଉ ଖୁଡ଼ି ଏଇଟା ଦହିବରା ବନେଇଥିଲେ ନେଇକିରି ଯାଉଛୁଁ ଆଉ ତାର ବାହାରେ କେତେଟା ସାମାନ ଏଇଟା ଆମେ ଏଇନୁ ନେଇକି ଯାଉଛୁ ସମସ୍ତେ ବହୁତ ଏକ୍ସାଇଟେଡ଼ ଆଉ ସୁପର ଏକ୍ସାଇଟେଡ଼ ସେ ଅଛେ ଟଲିପ୍ରେ ଏଇଟା ଉତରିଲୁ ତଲ୍କେ ଆଉ ଚାଲୁନ୍ ଏହେଦେ ଫେର୍ ଆମେ ଭାଗ ହେଇଯିମୁ ମୁଇଁ କାକା ଖୁଡ଼ି ଆଉ ମା ଯିମୁ ନୂଆ ଗାଡ଼ିରେ ଆଉ କେଶୁ ବାବୁ ସାର୍ଥକ ଆଉ ମୋର ଶ୍ୱଶୁର ଯିବେ ଆମର ଗାଡ଼ିରେ ତ ଚାଲୁନ୍ ଏହେଦେ ବାହାରିମା ଲଚିପୁରର ବ୍ରିଜ୍ରେ ବାବୁ ଘରେ ଆମକୁ ଆଗକେ ଏଇଟା କ୍ରସ୍ କଲେ କାରଣ ଇନୁ ଆଗକେ ତାଙ୍କୁ ବହୁତ ଭଲସେ ରାସ୍ତା ଜଣା ଅଛେ ଆଉ ଇନୁ ଟିକେ ରାସ୍ତା ଖରାପ ବି ଅଛେ ତ ଚାଲୁନ୍ ଯିମା ଯେନ୍ମାନେ ନାଇଁ ଜାନି ବତେଇ ଦଉଛେ ସୋନପୁରର ଦାପାଲି ଲଚିପୁରର ସାଇଡ଼୍ରେ ହେଉଛେ ମୋର ଶାଶୁଘର ଗାଁ ଆଉ ଇନ୍କେ ଆମେ ଆସିଛୁଁ ଆଜି ନୂଆଖାଇ ତ ଭୁଆସେନ୍ ଚାଲିଲେ ଘର ଭିତରକେ ଆଉ ଏଣ୍ଟ୍ରି ଟାଇମ୍ରେ ଏଇଟା କେଶୁ କାକାଙ୍କର ସାଙ୍ଗେ ଭିତରକେ ଯାଉଥିଲା ବାହାରେ ବସିଛନ୍ କାକା ଘରେ ସମସ୍ତେ ମୋ ଡେଡ଼ ଶ୍ୱଶୁରଟେ ଅଛନ୍ ଆଉ ସାଇଡ଼୍ରେ ବନୁଛେ ମେନ୍ ଜିନିଷ୍ ଆମର୍ ନୂଆଖାଇର ଯେନ୍ଟାକି ହେଉଛେ ପିଠାମଡ଼ା ଆମେ ସବୁ ଲେଡ଼ିଜ୍ ଏନ୍ତା ସାନ୍ ସାନ୍ କାମ୍ରେ ଏନ୍ଗେଜ୍ ଅଛୁ କାରଣ ମେନ୍ ରନ୍ଧାଟା ରନ୍ଧିଆ ରାନ୍ଧୁଛନ୍ ସେ ରନ୍ଧିଆକେ ବହୁତ ବହୁତ ଧନ୍ୟବାଦ ନୂଆଖାଇ ଦିନ ଆଉ ମୋର ଡେଢ଼ ଶ୍ୱଶୁରଙ୍କୁ କାରଣ ନୂଆଖାଇ ଦିନ ସେ କେନ୍ ଆଡ଼ୁ ଆରେଞ୍ଜ କରିକିରି ଆନି ଆସନ୍ ଆମର ଏରିଆ ତ ନୂଆଖାଇର ପାନ୍ ଦୁକାନଟେ ଖୁଲ୍ବାରଟା ମୁସ୍କିଲ୍ ହେସି ଏବେ ଏବେ ଖୁଲି ଯାଉଛେ ବାକି ପୁରା ନୂଆଖାଇ ଆଉ ଛାଡ଼ଖାଇ ଆପଣମାନେ ଯଦି ନାଇଁ ଜାନି ତ ଆକ୍ଚୁଆଲରେ ଆମର ଏରିଆର କର୍ଫ୍ୟୁ ସେଟା ସାନଖୁଡ଼ି ଇ ଜାଗାରେ ଭାଜୁଥିଲେ ନୂଆ ଧାନ ଯେନ୍ଟାକି ଭାଜିକିରି ଆମର ଆଡ଼େ ବନା ହେସି କେନ୍ତା ବନା ହେସି ଦେଖାମି ବୋଲୁଥିଲି ବାକି ପୁରାପୁରି ଗୁନ୍ଦୁଲି ହେଇକିରି ଭୁଲିଗଲି ତ ଇନ ସାନଖୁଡ଼ି ବସିଛନ୍ ସାଇଡ଼୍ରେ ମାଆ ବି ଆସୁନ୍ ସାର୍ ଏଇଟା ବସି ପଡ଼ିଲେ ମଡ଼ା ପିଠା ଗଢ଼ବାର୍ ଲାଗି ତାଙ୍କର ସାଇଡ଼୍ରେ ଅଛନ୍ ମୋର ବଡ଼ମା ଶାଶୁ ଜଣେ ଆଉ ପଛାଡ଼େ ଯେନ୍ ଅଛେ ସେଟା ହେଉଛେ ମୋର ଭୁଆସେନ୍ ତାକେ ବି ସମସ୍ତେ ବହୁତ ଭଲସେ ଚିହ୍ନିଥିବେ ଯେନ୍ମାନେ ରେଗୁଲାର ଦେଖୁଛନ୍ ଆଉ ନୂଆ ଯେନ୍ମାନେ ଆସିଛନ୍ ସେମାନଙ୍କୁ ମୁଁ ଇଣ୍ଟ୍ରୋଡ୍ୟୁସ୍ କରୁଛେ ସମସ୍ତଙ୍କୁ ଆମେ ସବୁବେଳେ ଏନ୍ତା କରି ନୂଆ ନାଇଁ ଖାଉଥାଏ ମୋର ବିହା ଦିନ ମୁଇଁ ମାଆଙ୍କୁ ଆଉ ଖୁଡ଼ିକୁ ବହୁତ ଥର କହିଥିଲି ଥରେ ତ ଲାଇଫ୍ରେ ଦାପାଲିରେ ସିଓର ଖାଇମା ନୂଆ ବୋଲିକିରି ବାକି ସେମାନେ କିଏ ଆଉ ଯିବା ଏବେ ତ ଟାଉନ୍ରେ ଖାଇବାର ଆମର ଅଭ୍ୟାସ ହେଇଗଲାନ ବୋଲୁଥିଲେ ବାକି ମୋର ଏତେ ଷ୍ଟ୍ରଙ୍ଗ ଇଚ୍ଛା ଥିଲା ସେଟା ଆପେ ଆପେ ସେ ଜିନିଷ ହେଇଗଲା ଦହିବରା ଯେନ୍ ଅନା ହେଇଥିଲା ତାର୍ ସାଙ୍ଗେ ଫ୍ରୁଟ୍ସ ଆଉ ମିଠା ଟିଫିନ୍ରେ ଏଇଟା ବଢ଼ା ହେଉଛେ ଆଉ ଏଇଟା ମୋର ଜଣେ ନାନି ବାଢ଼ୁଛନ୍ ମାନେ ଯା ଜଣେ ବାଢ଼ୁଛନ୍ ଆଉ ଇନ ମୋର ନନ୍ଦ ବନଉଛନ୍ ଚାହା ତ ମୁଇଁ କହିଲି ଚାହା ବାହାରଟା ମୋତେ ଦେଇଦିଅ ପହିଲା ମୋତେ କପେ ଦେଇଦିଅ ମୁଇଁ ପିଇ ଦେସି ତାପରେ ଚାହା ବନାବା ଡ୍ୟୁଟି ମୋତେ ତ ମୋତେ ପିଆର ସେ କପେ ଧରାଲି ଆଉ ମୁଇଁ ଏହେଦେ ମୋର କାମରେ
ଲାଗି ପଡ଼ିଲି। ଫେର୍ ଷ୍ଟୋରିଟା କଣ୍ଟିନ୍ୟୁ କର୍ମା। ଆମେ ଯେତେବେଲେ ଆମେ ବଲାଙ୍ଗୀର ଛାଡ଼ିକିରି ଗଲୁ ବେଲପାହାଡ଼, ବେଲପାହାଡ଼ରେ ଖାଇବାର ସୁବିଧା ନାଇଁ ହେଲା ତ ଆମେ ଆସିଲୁ ବରଗଡ଼। ନର୍ମାଲି ବରଗଡ଼ରୁ କାକା ଖୁଡ଼ି ଘରେ ସମସ୍ତେ ଆସୁଥିଲେ ବଲାଙ୍ଗୀର, ବଲାଙ୍ଗୀରରେ ଆମେ ମିଶିକିରି ଖାଉଥିଲୁ। ବାକି ବେଲପାହାଡ଼ରୁ ଆମେ ଆସିବା ଷ୍ଟାର୍ଟ କଲୁ ବରଗଡ଼କେ। ବରଗଡ଼ରେ ଖାଇଲୁ ଫାଷ୍ଟ ବର୍ଷ, ନର୍ମାଲି ଯେନ୍ତା ଖାଇସୁ ହେନ୍ତା ଖାଇଲୁ। ଫାଷ୍ଟ ବର୍ଷ କୋଇନ୍ସିଡେଣ୍ଟାଲି କେଶୁର ବର୍ଥଡ଼େ ଥିଲା ତ ରାତିରେ ମନାଲୁ ତାର ବର୍ଥଡ଼େ, ବହୁତ ବଢ଼ିଆ ଆକାରରେ ଘରୁଆ ଘରୁଆ ବୋଲୁନ୍ ତ। ଆଉ ତାର ନେକ୍ସଟ ଦୁଇ ନମ୍ବର ବର୍ଷ କାଁ କଲୁ, ଆମେ ଖାଇଖୁଆ ସାରିଲା ପରେ ମୁଡ଼ିଆ ମାରବାର୍ ଲାଗି ଗାଁକେ ଗଲୁ, କାରଣ ରାସ୍ତା ବହୁତ ଭଲ ଆଉ ପାକ୍ଟା। ମୁଇଁ କେବେ ନାଇଁ ଯାଇତେ ନୂଆଖାଇରେ ଗାଁକେ, ବାକି ସବୁଥର ବଲାଙ୍ଗୀରରେ ବି ଯେବେ ନୂଆ ଖାଉଥିଲୁ ଆମେ, କାକା ଖୁଡ଼ି ମା ବାପା ଏମାନେ ମାନେ ଯାଉଥିଲେ ଗାଁକେ ମୁଡ଼ିଆ ମାରବାର୍ ଲାଗି ମହେଶ୍ୱରୀଙ୍କୁ ଆଉ ବଡ଼ ସାନ ସମ ଯାହା ବି ଜୁହାର ହେବାର ଲାଗି, ବାକି ଆମେ ନେଇ ଯାଉଥିଲେ। ମୁଁ ଘରେ ରହିକିରି ରାତିର ସବୁବେଳେ ଛାଡ଼ଖାଇର ବ୍ୟବସ୍ଥା କରୁଥିଲି, ଆମେ ଛୁଆମାନେ ରହିଯାଉଥିଲୁ। ବାକି ସେଥର ମୋତେ ବି ଯିବାକେ ଇଚ୍ଛା ହେଲା, ମୁଇଁ ଗଲି। ଆଉ ସାନ କାକା ସେଥର କହିଲେ, ମାନେ ସରି ବଡ଼ କାକା ସେଥର କହିଲେ ଗାଁର, କି ନେକ୍ସଟ ବର୍ଷରୁ ସମସ୍ତେ ଗୋଟେ ନେ ଖାଇମା। ତ ସେଦିନୁ ଇ ଜିନିଷଟା ଆରମ୍ଭ ହେଲା। ଆଉ ସେଦିନୁ ବ୍ଲଗ୍ର ବି ମାନେ ସେଦିନୁ ତ ନାଇଁ, ସେଥର ନୁ ମୋର ଚ୍ୟାନେଲରେ ସବକନୁ ହାଇଏଷ୍ଟ ଭ୍ୟୁ ବାଲା ବ୍ଲଗ୍ ବୋଧେ ଆମର ନୂଆଖାଇର ଭିଡ଼ିଓ ମାନେ ଯାଇଛେ। ତ ବହୁତ ଭଲ ଲାଗ୍ସି, ବହୁତ ଏନ୍ଜୟ କରସୁଁ। ଆଉ ଇଥର ବାକି ହଦ୍ ହେଇଗଲା ଖରା ଲାଗି ବୋଲିକିରି, ସବୁ ବହୁତ ଭଲ ଲାଗ୍ଲା, ସଫା ସୁତୁରା ସବୁ ଲାଗ୍ଲା। ବାକି ଏତେ ଜୋର ଖରା ହଉଥିଲା, ସମସ୍ତେ ଝାଉଁଳି ପଡ଼ିଲେ ଯେନ୍ ବୋଲସନ୍ ହେନ୍ତା ହେଇଗଲା। ସନ୍ଧ୍ୟା ତକ ଆଉ କାହାରି ହୋସ୍ ଗୋସ୍ ବି ନାଇଁ ରହିଥାଏ। ବାକି ଯାହା ବି ହେଲା ବହୁତ ସୁନ୍ଦର ହେଲା। ଆଉ କେତେ ମୋର କଚର କଚର ଶୁଣବେ, ମୁଇଁ ଷ୍ଟୋରିଟା ଜାଣିକିରି ଏଇ ଜାଗାରେ କହିଦେଲି, କାରଣ ଯେତେବେଳେ ମୋତେ 50 ବର୍ଷ ହେବା ମୁଇଁ ଫେର୍ ଏଇ ଭିଡ଼ିଓକେ ଦେଖିକିରି ସୋର୍ କର୍ମି ଆକ୍ଚୁଆଲରେ ଆମେ କେନ୍ତା ଖାଇଥିଲୁ, କାଣା ଷ୍ଟୋରି ହେଇଥିଲା ସେଥିର୍ଲାଗି। ତ ଆପଣମାନେ ବି ଟିକେ ଏନ୍ଜୟ କରିଦଉନ, ମୁଇଁ ଯେତେ ଯେବେ ମୋତେ 50 ହେବା ସେବେ ମୁଇଁ ଏନ୍ଜୟ କର୍ମି। ତ ଏତ୍କି ଭାଷଣବାଜି ରଖୁଁ, ଫେର୍ ଦେଖ୍ମି ପଛକା। ଏହେଦେ ଗାନାରେ ଏନ୍ଜୟ କରୁନ୍ ଆମର ଘର ଦାସ ଫ୍ୟାମିଲିର ନୂଆଖାଇ। ଘାପର ଜାନି ଅଛ ଭାଇରେ ଆଇଲା।
ଚିଘା କରୁ ଜାଣି ଅଥ ଭାଇରେ ଆଇଲା ଆଇଲା ନୂଆ ଖାଇ ଇନ ଦେଖୁନ୍ ବହୁତ ନିଆରା ସିନ୍ଟେ। ଏଇଟା ହେଉଛନ୍ ଆମର ଘରର ଜଇଁ ପିଲା ବିହା ହାର୍ଡ଼ଲି 6-8 ମାସ ହେଇଥିବା ବାକି ସେମାନେ ପୂର୍ବ ଓଡ଼ିଶାର ତ ତାଙ୍କୁ ନୂଆଖାଇ ଲାଗି ସ୍ପେଶାଲ ଗେଷ୍ଟ ଏଥର ଆମର ଗେଷ୍ଟ ହେଇକିରି ବି ଦେଖୁନ୍ ବସିକିରି ଛାନୁଚନ୍ ବାବୁ ପାପଡ଼ ଆଉ ତାଙ୍କର ଆଡ଼ର ସ୍ପେଶାଲ ରେସିପିଟେ ବି ବନେଇଥିଲେ ଯେନ୍ଟାକି ସବକନୁ ବେଶୀ ମୋତେ ତ ପସନ୍ଦ ଆଇଲା ବାକି ମାନଙ୍କର କଥା ମୁଇଁ ନାଇଁ ଜାନି ଆକ୍ଚୁଆଲି ସମସ୍ତଙ୍କୁ ହିଁ ପସନ୍ଦ ଆସିଲା। ସେ ଘରର ବୋହୂ ହେଇକିରି ମୋତେ ବହୁତ ପ୍ରାଉଡ଼ ଫିଲ୍ ହେସି ଯେନ୍ ଘରେ କି ବୋହୁକେ ଝି ସାଙ୍ଗେ ସମାନ ଦେଖସନ୍। ଆଉ ଆଜି ଡେଟ୍ରେ ଆମର ଘରର ମାନେ ମୋର ଶାଶ ଘରର ଜ୍ୱଇଁମାନେ ବି ପୁଅ ସାଙ୍ଗେ ସମାନ ଆନ୍। ମୋର ମା ଘରେ ତ ଏଇ ପରମ୍ପରା ଥିଲା ଆମର ଘରେ ବୋହୁ ଆମର ଘରର ଝିଅ ଆଉ ଜ୍ୱଇଁମାନେ ତ ମୁଲୁ ଆମର ଘରର ପିଲା ବାକି ଇନ ବି ସେ ଜିନିଷ ହେଇସାରିଲାନ। ବହୁତ ଖୁସି ଲାଗ୍ସି ଏନ୍ତା ଗୋଟେ ଘରର ପାର୍ଟ ହେଇକିରି। ଆଉ ଗୋଟେ ଆମର ଘରେ ଦେଖ୍ବାକେ ପାଇବେ ମା ପୁଅର ରିଲେସନ୍। ସବୁ ମା ପୁଅ ସାଙ୍ଗେ ବହୁତ ଅଲଗା ବଣ୍ଡିଂ ବାବୁଙ୍କର ତାଙ୍କର ମା ପ୍ରତି କନ୍ସର୍ନ ଆପଣମାନେ ଭିଡ଼ିଓରେ ବହୁତ ଥର ଦେଖିଥିବେ। ତାର ବାହାରେ ସାର୍ଥକର ବି ଖୁଡ଼ିର ପ୍ରତି ଅଲଗା ହିଁ ଇଏ ଅଛେ ଯେନ୍ଟାକି ଦିଶି ସେମାନଙ୍କ ରାକ୍ଷୀ ମାଙ୍କୁ କେଶୁର ବି ପୁରା ଝଲକିସି ଏତ୍କି ଦିନ। ଇଭିନ୍ ମୁଇଁ ଇ ଜିନିଷ ଗାଁର ଯେନ୍ ମୋ ଡେଢ଼ଶୁର ଦିଅର ଅଛନ୍ ସେମାନଙ୍କର ନେ ବି ସେ ଜିନିଷ୍କେ ଫିଲ୍ କରିଛେ ତ ବହୁତ ଅଲଗା ଲାଗ୍ସି ସେମାନେ ଜିନିଷ୍ମାନେ ହ୍ୟାଣ୍ଡେଲ କର। ବାବୁଙ୍କର କେସ୍ରେ ମୁଇଁ କହିମି ବାବୁ ବହୁତ ଭଲସେ ହ୍ୟାଣ୍ଡେଲ କରସନ୍ ମୋତେ ଆଉ ମା ଦୁଇଜଣଙ୍କୁ। ମୁଇଁ ଯେତେବେଳେ ଝୁକି ଝୁକିକିରି ପୁରୀମାନେ ନେଇକିରି ଛାନୁଥିଲି କେଶୁକେ କାଁ ଯେ ଭଲ ନାଇଁ ଲାଗ୍ଲା ବୋଧେ ସେ ଆସିକିରି ଏଇଟା ମୋତେ ହେଲ୍ପ କରୁଛି। ତ ଚାଲୁନ୍ ଏହାଦେ ଫେର୍ ଖାଇବସମା ନୂଆ ଆଉ ତାର ସାଙ୍ଗେ ଭୁଜି। ଭୁଜିରେ କାଣା କାଣା ହେଇଥିଲା ସେଟା ବି ଆପଣମାନଙ୍କୁ ଚାଲୁନ୍ ବତାମି। ଆରେ ଉଇ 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 ରେ ସଜନେ ଉଇ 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 ଆଚ୍ଛା ଆରେ ଉଇ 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 ରେ ସଜନେ ଉଇ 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 ସତେ ଝାକର ଯାଉଛେ ଚରା ଚୁରେଇ କାଏ ଝାକର ଯାଉଛେ ଚରା ଚୁରେଇ କାଏ ସକାଲ ପାଇଲେ ଆମର ନୂଆ ଖାଇରେ ସାହା ମାସ ମଲେଇ ମିଶି ବୁଲି ଖାଇସନ୍ ଭାଇ ଭାଇରେ ସାହା ମାସ ମଲେଇ ବୁଧ ମାସର ତିହାର ଏକଲା ନୁହେଁ କାହାର ବୁଧ ମାସର ତିହାର ଏକଲା ନୁହେଁ କାହାର ଇଟା ପରବର ରଜା ବୋଲିରେ ସାହା ମାସ ମଲେଇ ଇଟା ପରବର ରଜା ବୋଲିରେ ସାହା ମାସ ମଲେଇ ଆନନ୍ଦ।
ରସର କେଲିବ ନୂଆ ଧାନକେ ପୂଜା କରମା ଧୂପ ଗୁର ଢାଲିରେ ଧୂପ ଗୁର ଢାଲି ନୂଆ ଧାନକେ ପୂଜା କରମା ଧୂପ ଗୁର ଢାଲି ମୁଡ଼ିଆ ମାରମୁ ମାଟି ମାହାକେ ଆଇବା ଫସଲ ଧରି ମୁଡ଼ିଆ ମାରମୁ ମାଟି ମାହାକେ ଆଇବା ଫସଲ ଧରି ଲିପା ଘଷା କରି ସଫା ସୁତର ଲିପା ଘଷା କରି ସଫା ସୁତର ଗାଁଟା ସୁନ୍ଦର ଧନ ନୂଆ ଖାଇରେ ଏକତାଶୀ ପରବ ଶୁଷାରେ ଏକତାଶୀ ପରବ ଶୁଷାରେ ବରଷକେ ଥରେ ଆମର ନୂଆ ଖାଇରେ ডাল খাই তো ডাল খাই রে ডাল খাই রে ডাল খাই রে ধন ডাল খাই তো সবে মিশি গুলি করি খাইমা আমে নুয়া ইষ্ট দেবী খাইলে নুয়া খাইছি সারা গাঁ সবে মিশি গুলি করি খাইমা আমে নুয়া ইষ্ট দেবী খাইলে নুয়া খাইছি সারা গাঁ ভাত ডাল তরকারি মড়া পিঠা ক্ষীরি নুয়া খাইলে তাহ প্রাসতে কায়ে ନୂଆ ଖାଇ ଖାନା ପିନା ସତେ କାଁ ପେଟ ଯିବା ପୁରୀ ମନ ଯିବା ଭରି ଜୁହାର ଭେଟ କରି କାଁ ଡାଲ ଖାଇରେ ଆମର ବଂଶର ସବକର୍ନୁ ସାନ୍ ମେମ୍ବର ଆଉ ସବକର୍ନୁ ବଡ଼ ମେମ୍ବର ମାନେ ମାମା ଆଉ ଏଇଟା ନାତି ବେଲେ ଭାବୁନ୍ ମୋର ମାମା ଆଉ ଫେର୍ ତଲେ ନାତି ତ କେତେଟା ଜେନେରେସନ୍ ଭିତରେ ରହିଲେ ଯେ ଭାବୁନ୍ ସମସ୍ତେ ଗୋଟେ ଜାଗାରେ ଠୁଲ୍ ହେଲୁ ନୂଆ ଖାଇବାର୍ ଲାଗି ପୂଜା ବି ହେଲା ପିଠାମଡ଼ା ବି ହେଲା ଖାନାପିନା ବି ବଢ଼ା ହେଲା ଆଉ ତାର୍ ବାହାରେ ଖାଇ ଖୁଆ ସାରିଲା ପରେ ଇଟା ହେଉଛେ ମେନ୍ ଜିନିଷ୍ ବଡ଼ମାଙ୍କୁ ଜୁହାର ହେବାରଟା ତ ଏହାଦେ ଚାଲିଛେ ଇଟା ହୋ ହାଲ୍ଲା ଯିଏ ଯାହାକେ ଡାକି ଡୁକା କରି ଜୁହାର ହେସୁଁ ପାନ୍ କଟ୍ଲାଲି ବେଲେ ବ୍ଲଗ୍ ଏଣ୍ଡ୍ କର୍ମା ସବୁ ବଡ଼ ଯେତେ ଜଣ ମୋର ୟୁଟ୍ୟୁବ୍ର ଫ୍ୟାମିଲି ମେମ୍ବର୍ ଅଛନ୍ ସମସ୍ତଙ୍କୁ ନୂଆଖାଇ ବହୁତ ଜୁହାର ସମସ୍ତେ ନିଜର ଫ୍ୟାମିଲି ସାଙ୍ଗେ ମୁଇଁ ଯେନ୍ତା ଖୁସି ରାଜିରେ ଆଜି ନୂଆଖାଇଟା ସାରିଲି ଆପଣମାନେ ବି ସାରିଥିବେ ତାପରେ କର୍ମା ଛାଡ଼ଖାଇର ବ୍ୟବସ୍ଥା କାଣା ଛାଡ଼ଖାଇର ବ୍ୟବସ୍ଥା ହେଇଛି ତ ଗୁରୁବାର ପଡ଼ିଗଲା ଦେଖୁ କାଣା ହେଉଛେ ଯେ ଆମର ଘରେ ଅଧା ମାନସନ ଅଧା ନାହିଁ ତ ଇନୁ ଫେର୍ ବ୍ୟାକ୍ କର୍ମୁ ବରଗଡ଼ ତ ଫେର୍ ଡ୍ରାଇଭ୍ କରବାର ଅଛେ ଟାୟାର୍ଡ ଲାଗ୍ଲାନ ଟିକେ କଥାବାର୍ତ୍ତା ହେସୁଁ ସବକର ସାଙ୍ଗେ ଆଉ ଫେର୍ ଦେଖୁଛେ ନୂଆ ବ୍ଲଗ୍ ଫେର୍ କେତେବେଲେ ଷ୍ଟାର୍ଟ କର୍ମି ଯେ ରହିଲି ଏଗେନ୍ ଜୁହାର।